କି ଥରେ ଦୁଇଥର ଆସିକରି ବୁଲିକରି ଯାଇଛି। କିନ୍ତୁ ଯେତେବେଳେ ବାଚସ୍ପତି ନିର୍ବାଚିତ ହେଲି, ତାପରେ ମାତ୍ର 5 ଦିନ, ଗତ 5 ଦିନ ଭିତରେ ବାରମ୍ବାର ଲୋକମାନଙ୍କର ଆଗ୍ରହ ଥିଲା, ସମସ୍ତେ ଭୁବନେଶ୍ୱର ବି ଯାଉଥିଲେ। ତେଣୁ ମୁଁ ଦେଖିଲି ଯେ ପ୍ରକୃତରେ ଲୋକଙ୍କ ପାଖକୁ ମୋତେ ତୁରନ୍ତ ଯାଇ ପହଞ୍ଚିବାକୁ ପଡ଼ିବ। ବାଚସ୍ପତି ନିର୍ବାଚନ ପରବର୍ତ୍ତୀ ଆଜି ରଣପୁର ଠାରୁ ଶରଣକୁଳ ପର୍ଯ୍ୟନ୍ତ ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ସମସ୍ତେ ଭିନ୍ନ ଭିନ୍ନ ପଞ୍ଚାୟତରେ, ଗୋଡ଼ିପଡ଼ା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମା ପାଇଁ ଗଛଟିଏ, ସେ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେଠି ମାଆମାନଙ୍କ ଉପସ୍ଥିତିରେ ଭବ୍ୟ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁଣି ରାସ୍ତାରେ ଆସିଲା ବେଳେ ବଡ଼ଗୋରଡ଼ା, ସାନଗୋରଡ଼ାଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତରେ, ଆଙ୍ଗିସିଙ୍ଗି ଠାରେ, ଧୁସୁମା ଠାରେ, ପୁଣି ଆମର ଶିଖରପୁର ଠାରେ, ଶରଣକୁଳ ଠାରେ, ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ବହୁତ ସଂଖ୍ୟାରେ ସମସ୍ତ ଜନସାଧାରଣ ଉପସ୍ଥିତ ରହିକରି ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ସମ୍ବର୍ଦ୍ଧନା ପରେ ମୁଁ ସମସ୍ତଙ୍କୁ, ଏ ସମ୍ବର୍ଦ୍ଧନାର ପ୍ରକୃତ ସେ ଅଧିକାରୀ ସେଇମାନେ ହିଁ ଯେଉଁମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଏବଂ ଯେଉଁମାନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା କାରଣରୁ ଆଜି ଏଭଳି ପଦରେ ଆସୀନ ହୋଇଛି, ଏ କଥା କହି ମୁଁ ସେମାନଙ୍କୁ ସମ୍ବର୍ଦ୍ଧନାର ଅଭିନନ୍ଦନର ଉତ୍ତର ରଖିଥିଲି। ଏବଂ ଏ ଅବସରରେ ଲୋକମାନେ ମଧ୍ୟ ନିଜର ବିଭିନ୍ନ ସ୍ଥାନୀୟ ସମସ୍ୟା, ବ୍ୟକ୍ତିଗତ ସମସ୍ୟା ଠାରୁ ଆରମ୍ଭ କରି ସାମୂହିକ ସମସ୍ୟାର ମଧ୍ୟ ଦରଖାସ୍ତ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତ କରିଛି ଯେ ପ୍ରତ୍ୟେକ ଗ୍ରିଭାନ୍ସ ନିଶ୍ଚିତ ଭାବରେ ତା'ର ଦେଖାଶୁଣା କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନଟି ବହୁତ ଆନନ୍ଦଦାୟକ ଥିଲା। ଗୋଡ଼ିପଡ଼ା ଠାରୁ ଆରମ୍ଭ କରି ଶରଣକୁଳ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଜନସାଧାରଣଙ୍କର ଯେଉଁ ଆନନ୍ଦଭରା ଯେଉଁ ଅଭିନନ୍ଦନ, ଯେଉଁଭଳି ଭାବରେ ଜନତା ଉଚ୍ଛ୍ୱସିତ ଥିଲେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଖରେ ମୋର କୃତଜ୍ଞତା ପ୍ରକଟ କରୁଛି। ସେଇମାନଙ୍କ ଭୋଟ ଦ୍ୱାରା ନିର୍ବାଚିତ ହେଇଥିବା ଏବଂ ସେଇମାନଙ୍କ ସହଯୋଗରେ ନିର୍ବାଚିତ ହେଇଥିବା ମୁଁ ଆଜି ମୋର କଣ୍ଠରୁଦ୍ଧ ହେଇଯାଉଛି, ସେମାନେ ଯେତେବେଳେ ମୋତେ ଅଭିନନ୍ଦନ ଜଣାଉଛନ୍ତି। ବାସ୍ତବିକ ଏ ପ୍ରକ୍ରିୟାରେ ମୁଁ ଯେତେ ସମ୍ଭବ, ମୋର ଏହି ନିର୍ବାଚିତ ଅବଧି ଭିତରେ ମୁଁ ଯେତେ ସମ୍ଭବ ହେବ ସମୟ ନିର୍ବାଚନ ମଣ୍ଡଳୀକୁ ଦେବି, ଲୋକଙ୍କ ସେବା ପାଇଁ ଦେବି ଏବଂ ଲୋକଙ୍କ ସେବା କରିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ କୃତଜ୍ଞତା ପ୍ରକଟ କରୁଛି। ଦେଖନ୍ତୁ, କୌଣସି କାର୍ଯ୍ୟ ବହୁତ କଷ୍ଟକର ନୁହେଁ। ଯଦି ମନ ଦୃଢ଼ ଅଛି, ତାହେଲେ ସମୟ ନିଶ୍ଚୟ ବାହାରିବ। ମୁଁ ବିଧାନସଭାରେ ମଧ୍ୟ ମୋ ଦାୟିତ୍ୱ ସଠିକ୍ ଭାବରେ ତୁଲେଇ ପାରିବି ବାଚସ୍ପତି ଭାବରେ ଏବଂ ତା ସହିତ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ମଧ୍ୟ ନ୍ୟାୟ ଦେଇପାରିବି, ଏ ବିଶ୍ୱାସ ମୋର ଅଛି। ପ୍ରଭୁ ଲଡ଼ୁବାବାଙ୍କ ପାଖରେ ମୁଁ ଭକ୍ତିଯୁକ୍ତ ଶକ୍ତି ପାଇଁ ଭିକ୍ଷା କରିଛି। ମୋତେ ଭଗବାନ ଶକ୍ତି ଦେବେ ଏବଂ ନିଶ୍ଚିତ ଭାବରେ ଉଭୟ କାର୍ଯ୍ୟ ସମ୍ଭବ ହେଇପାରିବ।